କହୁଛନ୍ତି ଦେବଗଣ ଆସିଛନ୍ତି ସ୍ୱର୍ଗ ଭୁବନ। ମଞ୍ଚକୁ ଆସିଛନ୍ତି ସ୍ୱର୍ଗ ଭୁବନରୁ ଦେବମାନ ମାନବ ଚରିତ୍ର ଦେବ ସାକ୍ଷାତ ପରମ ଶିବ ଶଙ୍କର ଗୌରୀ ହର ଆସିଛନ୍ତି ମହାଦେବାଦେବୀ। ଲାଗିଛନ୍ତି 64 କୁଣ୍ଡ ଅନେକ ବେଦ ଅନେକ ଉଚ୍ଚାରଣ ଅନେକ ଭ୍ରମଣ କରୁଛନ୍ତି। ଦେବ ମହାଦେବ ଋଷିଙ୍କର ମାୟା ଅଟଇ ସବୁ ସଂସାର ସରିବା ନିମନ୍ତେ ଆସିଛନ୍ତି। ସର୍ବ ସିଦ୍ଧି ସର୍ବବିଧି ସର୍ବନାନା ଜ୍ୟୋତି ସର୍ବନାନା ଶିକ୍ଷା ସର୍ବନାନା ବେଦ ଲାଗିଅଛି ଲୟ କୃପା କର। ଏ ମନ ଭିତରେ ଆଣିଛି ଟାଣି ଉଠୁଅଛି ଶକ୍ତି। ମନ ଭିତରେ ପବନ ଜ୍ୟୋତି ମନୁଷ୍ୟର ଭୟ ଲାଗିଛି। ସଂସାରର ଜୀବ କାହାଣୀ ପୁରାଣ ଆସିଛି ବାଣୀ ଲଗାଇଛି ଲୟ କୀର୍ତ୍ତି। ଭୁବନ ଶକ୍ତି ମହାଜ୍ୟୋତି ଆଣିଛନ୍ତି ପ୍ରଭୁ ମହାନୀତି। ନିତ୍ୟାନନ୍ଦ ସତ୍ୟପାଦେ ବିଚାରଣ କରୁଛନ୍ତି ରୂପରେଖ ଆନନ୍ଦରେ ଜ୍ୟୋତିର୍ମୟ ବାଣୀ। ଶିକ୍ଷା ପାଇ ଆଣିଛନ୍ତି ତ୍ରିପୁର ଭୁବନ। ଗୁରୁ ଆଜ୍ଞା ଚେତନାରେ ଦିଅନ୍ତି ଯେ ପ୍ରାଣ। ଲାଗିଅଛି ମନ ନୀତି ଲୟ କର କୃପା। ଜୟ ଜୟ ଦୀନବନ୍ଧୁ ପ୍ରଭାତରେ ଉଭା। ସକଳ ମନ ବିଚାରି ଆସିଛନ୍ତି ହରି। ତାଙ୍କର ଯେ ସେବା ନାହିଁ ଅଛଇ ଯେ ସୃଷ୍ଟି। କରୁଣା କେଶବ ବାନା କହୁଛନ୍ତି ବାକ୍ୟ। ଆମଙ୍କୁ ଯେ ନରମାନେ ସେବା ନ କରିବ। ସତ୍ୟ ଗୁଣ ଧରିଥିବ ଆନନ୍ଦ ମନରେ। ସେବା କଲେ କେମନ୍ତ ଯେ ପାଇବ ଜୀବନ। ଏହି ପରୀକ୍ଷାରେ ଆମ୍ଭେ ଆସିଅଛୁ ଜାଣ। ସର୍ବସିଦ୍ଧି ସର୍ବବିଧି ସର୍ବବିଧାନ ମାନ। ଯାହା ଅଛି ଆମ୍ଭେ ତେଣୁ ଦେଖୁଅଛୁ ମନ। ଏ ଭିତରେ ଆକାଶରେ ଉଡ଼ିଣ ଆସିଛୁ। ଗର୍ଭବାନା ଗର୍ଭ ଭିତରରେ ଆମ୍ଭେ ଲୁଚି ରହିଅଛୁ। ସେହିଠାରେ ବନଗିରି ଶିଆଳି ଲତାରେ ଆମେ ଲୁଚି ରହିଅଛୁ ବନସ୍ତ୍ର ଭିତରେ। ହର ଗୌରୀ ପାର୍ବତୀ ଜଣାଣ କରିବ। ମୁଖରେ ଭଜିବ ନାଥ ଯୋଗ ଦେବେ ପାଲ। ଅନନ୍ତ ସେବା ଭକତି କରିବ ଆମ୍ଭଠାରେ। ମନ ମାୟା ନଥିବ ଯେ ଅନନ୍ତ ଭିତରେ। ଯାହା ସେବା କରୁଥିବ ମନର ଚରଣ। ଅନନ୍ତ ଭିତରେ ଗର୍ବ ନ ରଖିବ ଜାଣ। ବେଦ ନାମ ବହିଥିବ ଅନନ୍ତ ଯାତନା। ଯାହା ଲେଖିଛନ୍ତି ପ୍ରଭୁ ପୂର୍ବର ଯେ ଧନ। ଧର୍ମ ଯୁଗ ଯୁଗାନ୍ତର ଲେଖିଛନ୍ତି ଶିବ। ଅନେକ ପ୍ରାର୍ଥନା ମାନ କରୁଛନ୍ତି ବେଗ। ହୃଦୟ ଅନନ୍ତ ନାମ ବହିବେ ସଂସାରେ। ସକଳ ମାନବ ଜ୍ୟୋତି ଲାଗିଛି ଭିତରେ। ପୁର ପୁର ଲାଗିଅଛି ଅନନ୍ତ ଯାତନା। 33 ଅଙ୍କରେ ଆମ୍ଭେ ରହିଅଛୁ ବ୍ରହ୍ମା। ସତ୍ୟ ଯୁଗ ପାଳନ ଯେ କରିବା ନିମନ୍ତେ
ଆମ୍ଭେ ଆସିଅଛୁ ତେଣୁ ସ୍ୱର୍ଗରୁ ଯେ ସ୍ୱର୍ଗ ମଞ୍ଚ ପାତାଳ ଯେ ଅଟୋଇ ତିନି ପୁର ତେଣୁ ଆମ୍ଭେ ଆସିଅଛୁ କରିମୁ ବିଚାର ଏ ମନ ଭିତରେ ଆଜ୍ଞା ଲୁଚି ନ ରହିବେ ସଂସାରର ସାର ମଧ୍ୟରେ ଦେଖୁଛନ୍ତି ସତେ ରୂପ ଚନ୍ଦ୍ର ବେଦବାନା ଉତ୍ପତ୍ତି ଯାତନା ମହିମାଙ୍କ ଯୋଗ କୀର୍ତ୍ତି ଲାଗିଅଛି ସିନା ଏ ଗର୍ବ ଗଞ୍ଜନ ପାଇଁ ଆମ୍ଭେ ଲୁଚି ଗଣୁ ଦିନ ଦିନ ଅବତାର ବାହାରରେ ହୋଇ ସତଗୁରୁ ଆଜ୍ଞାଏ ତୁ ଦର୍ଶନ ଗୋଟି ଲାଗିଅଛି ମନଲୟ କର ଚିତେ ସୃଷ୍ଟି କରୁଣା କେଶବବାନା ହେଲାଣି ତିଆର ଉତ୍ପତ୍ତି ଅନନ୍ତ ମାୟା କୋଲେ ଦେବହର ଚକ୍ରଧର ମହାଋଷି ଆନନ୍ଦିତ ପାଇ ଜଗତ ବ୍ରହ୍ମାଣ୍ଡ ଋଷି ଆସିଛନ୍ତି ମହି ସୂର୍ଯ୍ୟଦେବ ଗଣମାନ କରିବେ ତିଆର ଅନନ୍ତ ଭିତରେ ଜାତ ଲୁଚି ନ ରହିବ ସ୍ୱର୍ଗ ଭୁବନରେ ଜାତ କରିଲେ ନିର୍ମାଣ ଏହି ଗୁରୁ ଆଜ୍ଞା ଦେବ କୃଷ୍ଣଙ୍କ ଚରଣ ବେଦ ବାକ୍ୟ ଉଚ୍ଚାରଣ କଲେ ଗୁରୁଦେବ ସତ୍ୟ ରୂପେ ନିରାକାର ଦେବତେ ପାଦ ଭଜ ଚିତେ ମହିମା ଯେ ଡାକୁଛନ୍ତି ବାଣୀ ଉତ୍ତର ଅନନ୍ତ ଦିଗ କଲେ ବ୍ରହ୍ମା ଘେନି ସତ୍ୟ ରୂପେ ନିବାରଣ କଲେ ବାଲି ଯୋଗ ଅନନ୍ତ ଯେ ଜାତ କলে বালি সুগ্রীদেব নারায়ণ রূপে তাহা করিলে চরণ ধ্যান করিলে নাম এক ঈশ ব্রহ্ম সত্য যুগ পালন যে অবতার হই বিস্তারিলে মনোযোগ পদ্ম আসন টেকি গর্ভগঞ্জন ন করিব কেবে আনন্দিত মন রখিথিব তেবে আনন্দ ফল পাইব সতে জ্ঞান বাক্যরে রখি আনন্দ সত বাক্যরে গুণদেব সৃষ্টি কারণ আসিছি নির্মাণ করিবে জ্যোতি ব্রহ্মাণ্ড করিবে তিয়ার আনিছন্তি প্রভু জগতনাথ জগতপুর অনন্ত বেদ বাণী।